ଜୟ ବାବା ବାଣେଶ୍ୱର। ପିଲାମାନେ, ତୁମମାନଙ୍କୁ ନିଶ୍ଚୟ ଛବି ବା ଚିତ୍ର ଦେଖିବାକୁ ଭଲ ଲାଗୁଥିବ। ଛବି ପଛରେ ଥାଏ କିଛି କଥା ଓ କିଛି କାହାଣୀ। ତାହେଲେ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ଛବି ଦେଖି ଗପ କୁହ ପାଠର ଦ୍ୱିତୀୟ ଚିତ୍ରଟି ପଠନ କରିବା। ଚିତ୍ରଟିର ନାମ ହେଲା ଗାଁରେ ସକାଳ। ପିଲାମାନେ, ଚିତ୍ରଟିକୁ ଭଲ ଭାବରେ ଦେଖ ଓ ବୁଝ। ତାହେଲେ ଆସ, ଆମେ ଆରମ୍ଭ କରିବା। ପିଲାମାନେ, ଘର ପାଖରେ ବୁଢ଼ାଟି ବସି କ'ଣ କରୁଛି? ଘର ପାଖରେ ବୁଢ଼ାଟି ବସି ଦାନ୍ତ ଘଷୁଛି। ପିଲାମାନେ, ସ୍ତ୍ରୀ ଲୋକଟି କ'ଣ କରୁଛି? ସ୍ତ୍ରୀ ଲୋକଟି ଘର ଝାଡ଼ୁ କରୁଛି। ପିଲାମାନେ, କୃଷକ କ'ଣ କରୁଛି? କୃଷକ ବିଲରେ ହଳ କରୁଛି। ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି? ସ୍ତ୍ରୀ ଲୋକମାନେ କୂଅରୁ ପାଣି ନେଉଛନ୍ତି। ପିଲାମାନେ, ସ୍ତ୍ରୀ ଲୋକଟି ଘର ପାଖରେ ବସି କ'ଣ କରୁଛି? ସ୍ତ୍ରୀ ଲୋକଟି ଘର ପାଖରେ ବସି ଗୋବର ଘଷି ଶୁଖାଉଛି। ପିଲାମାନେ, ସ୍ତ୍ରୀ ଲୋକଟି ତୁଳସୀ ଚଉରା ମୂଳେ କ'ଣ କରୁଛି? ସ୍ତ୍ରୀ ଲୋକଟି ତୁଳସୀ ଚଉରା ମୂଳେ ବସି ପୂଜା କରୁଛି। ପିଲାମାନେ କୁଆଡ଼େ ଯାଉଛନ୍ତି? ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। ପିଲାମାନେ, ଲୋକଟି କୁଆଡ଼େ ଯାଉଛି? ଲୋକଟି ଗାଈ ଚରେଇବାକୁ ଯାଉଛି। ପିଲାମାନେ, ଲୋକମାନେ କେଉଁଠି ବସିଛନ୍ତି? ଲୋକମାନେ ଗଛ ମୂଳେ ବସିଛନ୍ତି। ପିଲାମାନେ, ପିଲାଟି କି ଖେଳ ଖେଳୁଛି? ପିଲାଟି ବାଡ଼ିରେ ଚକ ଗଡ଼ାଇ ଗଡ଼ାଇ ଖେଳୁଛି। ରାସ୍ତାରେ କେତୋଟି କୁକୁର ଯାଉଛନ୍ତି? ରାସ୍ତାରେ 3ଟି କୁକୁର ଯାଉଛନ୍ତି। ପିଲାମାନେ, ଘର ପାଖରେ ଠିଆ ହୋଇଥିବା ଲୋକଟି ହାତରେ କ'ଣ ଧରିଛି? ଘର ପାଖରେ ଠିଆ ହୋଇଥିବା ଲୋକଟି ହାତରେ ବାଡ଼ିଟିଏ ଧରିଛି। ପିଲାମାନେ, ଘର ପଛପଟେ କି ଗଛ ଗୁଡ଼ିକ ଅଛି? ଘର ପଛପଟେ କଦଳୀ ଗଛ ଗୁଡ଼ିକ ଅଛି। ଘର ପାଖରେ କେତୋଟି ବଳଦ ଠିଆ ହୋଇଛନ୍ତି? ଘର ପାଖରେ 2ଟି ବଳଦ ଠିଆ ହୋଇଛନ୍ତି। ତାଳ ଗଛରେ ତୁମେ କ'ଣ ଦେଖିବାକୁ ପାଉଛ? ତାଳ ଗଛରେ ବାଇଚଢ଼େଇ ବସା ଦେଖିବାକୁ ପାଉଛ। ଆକାଶରେ କ'ଣ ଭାସୁଛି? ଆକାଶରେ ମେଘ ଭାସୁଛି। ପିଲାମାନେ, ଆକାଶରେ କେଉଁମାନେ ଉଡ଼ୁଛନ୍ତି? ଆକାଶରେ ଚଢ଼େଇମାନେ ଉଡ଼ୁଛନ୍ତି। ପିଲାମାନେ, ଆଜି ତୁମେମାନେ ଛବି ବା ଚିତ୍ର ପଛ ପଛରେ କିଛି କଥା, କିଛି କାହାଣୀ ଥାଏ ଜାଣିଲ। ତୁମକୁ ନିଶ୍ଚୟ ଭଲ ଲାଗୁଥିବ। ଆଜି ପାଇଁ ଏତିକି ପଢ଼ିବା। ଧନ୍ୟବାଦ।